ଆଜିର କବିତା ମୋ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ। ଚାଲନ୍ତୁ ଶୁଣିବା। କଳା ମୁଖରେ ନାଲି ହସ ସମସ୍ତଙ୍କୁ କରେ ଆକର୍ଷଣ। କେବେ ସହିପାରନ୍ତି ନାହିଁ ଯେବେ ଭକ୍ତ ଡାକେ ହୋଇ କରୁଣ। ସେଥିପାଇଁ ଅନାଥର ନାଥ ଜଗନ୍ନାଥ ବୋଲି ହୋଇଛି ତାଙ୍କର ନାମକରଣ। ମୋ ପ୍ରଭୁ ସମସ୍ତଙ୍କ ଠାରୁ ଟିକେ ଭିନ୍ନ, ଯାହାଙ୍କ ନୟନ ହେଉଛି ଚକା ନୟନ। ଖଣ୍ଡିଆ ହାତରେ ଦାସିଆ ନଡ଼ିଆ ନିଅନ୍ତି, ପୁଣି କାଳେ ଭକ୍ତ ତାଙ୍କ ପାଦ ଧରିଦେବ, ସେଥିପାଇଁ ସେ ଲୁଚେଇ ଦେଇଛନ୍ତି ତାଙ୍କ ଛନ୍ଦା ଚରଣ। କାନ ନଥାଇ ବି ସେ ଶୁଣି ନିଅନ୍ତି ଭକ୍ତର ଜଣାଣ। ଆଉ 9 ଦିନ ପାଇଁ ଭାଇ ଭଉଣୀ ସହିତ ମାଉସୀ ଘର ଆଡ଼େ ଯାଇ କରନ୍ତି ଭ୍ରମଣ। ଦାଣ୍ଡ ତାଙ୍କର ବଡ଼ ଦାଣ୍ଡ, ଦେଉଳ ତାଙ୍କର ବଡ଼ ଦେଉଳ, ଦେଖିବାକୁ ଭାରି ଶୋଭନ। ପ୍ରସାଦ ତାଙ୍କର ମହାପ୍ରସାଦ, ଯାହା ପାପ ନୁହେଁ ମହାପାପକୁ କରେ ହରଣ। ଠାକୁର ନୁହନ୍ତି ତ ସେ ପେଟୁଆ ନାଟୁଆ ବଡ଼ ଠାକୁର, ଯିଏ ପ୍ରତିଦିନ 56 ପଉଟି ଭୋଗ କରୁଛନ୍ତି ଭୋଜନ। ଯାହାଙ୍କ ପାଇଁ ଭକ୍ତ ହୋଇଥାନ୍ତି ଭକ୍ତିରେ ମଗନ, ପାଇବାକୁ ତାଙ୍କର ଟିକେ ଦର୍ଶନ। ଭାରି ବଡ଼ ଲୋକ ମୋ ସାଆନ୍ତ, କ'ଣ କରିବି ତାଙ୍କର ବର୍ଣ୍ଣନ। ଏମିତି ସୁନ୍ଦର ସୁନ୍ଦର କବିତା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।